ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ଗୋଟେ 25 ତାରିଖ ବାତ୍ୟା ହେବାର ଆଶଙ୍କା ରହିଛି। ଶାନ୍ତ ପଡ଼ୁନି ସମୁଦ୍ର, ବାତ୍ୟା ପରେ ବାତ୍ୟା ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଆସିଛି ତୃତୀୟ ଫାଇନ୍ଫୋନ। ଏବେ ଆମେରିକା ଉପରେ ବିପଦ, ମେକ୍ସିକୋ ସହ ଦକ୍ଷିଣ ପଶ୍ଚିମ ଆମେରିକା ଆଡ଼ୁ ମାଡ଼ି ଆସୁଛି ଟାଇଟୋ ହୋଲ। ହିରାଏ ନିକଟରେ ପ୍ରଶାନ୍ତ ମହାସାଗର ଝଡ଼ ଖାନୁନ୍ ଏବଂ ଲାଇନ୍ କୋରିଆରେ ଓ ଜାପାନରେ ସୃଷ୍ଟି କରିଥିଲା ବିପର୍ଯ୍ୟୟ। ଏବେ ଝଡ଼ ମାଡ଼ି ସହ ଆମେରିକା ଝଡ଼ ପରେ ଝଡ଼ରେ ଅଶାନ୍ତ ପ୍ରଶାନ୍ତ ମହାସାଗରରେ ଖାନୁନ୍ ଓ ଲାଇନ୍ ପରେ ହିରାନ୍ ଏବେ ମାଡ଼ି ଆସୁଛି ଟାଇଫନ୍। 25ରେ ଆସୁଛି ଆଉ ଏକ ଲଘୁଚାପ, 23ରୁ ବଢ଼ିବ ବର୍ଷା। ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଏନେଇ ସୂଚନା ହୋଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନ ଉମାଶଙ୍କର ଦାସ। ସେପଟେ ଗୁରୁବାର ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତଥା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ହୋଇ ରହିଛି। ଏହା ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଧରି ବର୍ଷା ହେବାର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 23 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼। ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ନେଇ ଅନୁମାନ କରାଯାଉଛି। 24 ଘଣ୍ଟା ଭିତରେ କେଉଁଝର ଜିଲ୍ଲା ତେଲକୁଇରେ ସର୍ବାଧିକ 182.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକ ଜିଲ୍ଲାର ବାଙ୍କିରେ 182, ଗୁଡ଼ଭେଲାରେ 139.8 ମିଲିମିଟର ବର୍ଷା ହୋଇଯାଇଛି। ଏଣେ 63.8 ମିଲିମିଟର ବର୍ଷାରେ ରାଜଧାନୀର ଭୁବନେଶ୍ୱର ଓ 88 ମିମି ବର୍ଷାରେ ବେହାଲ ହୋଇଯାଇଛି। ଜଟଣୀ ସହର ସେପଟେ ବୌଦ୍ଧ ପ୍ରବଳ ବର୍ଷା ହୋଇଯାଇଛି। ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ସବୁଠି ଜୀବନଯାତ୍ରା ହୋଇଛି। ଏବେ କନ୍ଧମାଳରେ ସାରା ରାତି ବର୍ଷା ପରେ ଜିଲ୍ଲାର ସବୁ ଛୋଟମୋଟ ନଦୀ ଫୁଲିବାରେ ଲାଗିଛି। ଚାଲୁଙ୍କି ନଦୀ ବଢ଼ୁଥିବାରୁ ଫୁଲବାଣୀ ସହର ନଦୀ ଖଣ୍ଡି ସାହିରୁ ଡାକପାଲରୁ ସଂଯୋଗ କରୁଥିବା ପୋଲ ଉପରେ ଚାଲୁଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ରହିଲି, ଜୟ ଜଗନ୍ନାଥ, ବାଇ ବାଇ, ପୁଣି ଦେଖାହେବ, ଆସନ୍ତାକାଲି ଅପଡ଼େଟ୍ ନ୍ୟୁଜ୍ ନେଇ ଆସିବି।